ବିରାଟ ବଡ଼ ଜଙ୍ଗଲ ଭିତରେ ଗୋଟେ ଛେଲ୍ ପଟେ ରହୁଥିଲା। ସେ ଛେଲ୍ ବହୁତ ଖୁସି ଖାସିରେ ରହୁଥିଲା। ସେ ଦେଖିଲା ଦିନେ ଯେ ଆରେ ସାଇଡ଼୍ରେ ତାର ସାଇଡ଼୍ ପଟେ ବହୁତ ବଡ଼ ଜଙ୍ଗଲ ଭିତରେ ବହୁତ ବଢ଼ିଆ ବଢ଼ିଆ ଘାସ ହେଇଥାଏ। ଘାସକେ ଦେଖିକରି ବିଦରା ବହୁତ ଖୁସ ହେଲା। ଆରେ ସାଇଡ଼୍କେ ଯିବାର୍ ଲାଗି ବହୁତ କୋସିସ୍ କଲା। ଦେଖିଦେଲା ଯେ ବାଟେ ଗୋଟେ ଗଛଟେ ପଡ଼ିଛି। ଗଛକେ ଦେଖିକରି ଭାବଲା ମୁଇଁ ଆରେ ସାଇଡ଼୍କେ ପାର ହେମି। କେମିତି ପାର ହେମି? ଆରେ ଭାଇରେ ଗଛେ ଦେଖିଥିଲା ଆରେ ସାଇଡ଼୍ରେ ଗୋଟେ ଛେଲ୍ ଗୋଟେ ସେ ବି ଆରେ ସାଇଡ଼୍ରୁ ମୁଇଁ ଗଲେ ଯିମି ବୋଲିକରି ଭାବୁଛି। ଭାଇ ମୁଇଁ ପହଲାରୁ ଆସିଛେ, ମୁଇଁ ଫାଷ୍ଟ ଯିମି, ତୁଇ ଲାଷ୍ଟରେ ଯିବୁ। ସେ ବୋଇଲା କି ନାଇଁ ମୁଇଁ ପହଲା ଯିମି। ମୁଇଁ ଦୁଇ ଭିତରେ କଥାବାର୍ତ୍ତା ହେଲେ ତୁଇ କାଣା ଭୋକଆଟା ଗାଁରେ ମୁଇଁ ପହଲା ଯିମି ବୋଲିକରି ଭାବଲା। ଦୁଇ ଜଣ କଥା ହଉଛନ୍, ଦୁଇ ଭିତରେ ବହୁତ ଚିନ୍ତା କରୁଛେ। ସେ ବୋଲୁଛେ ମୁଇଁ ଯିମି, ସେ ବୋଲୁଛେ ମୁଇଁ ଯିମି। ଲେକିନ୍ ସେ ଭାବଲା ଯେ ଥରେ ଗୋଟେ ତାର ଦଦା ବୁଢ଼ା କହିଥିଲା ଯେ ଦୁଇପଟ ଗୋଟେ ଜଙ୍ଗଲ ଭିତରେ ଦୁଇପଟ ଝୁଗଡ଼ା ହେଲେ, ଦୁଇପଟ ଯୋଡ଼େ ଛେଲ୍ ଥିଲେ ଝଗଡ଼ା ହେଲେ, ଆଉ ମାଡ଼ ହେଇସାରିଲା ପରେ ସେ ଦୁଇପଟ ମରିଗଲେ ଆର୍ ପାନି ପଳେଇଲେ ବୋଲି ଭାବଲା। ସେ ମଧ୍ୟରେ ସେ ସୁଜ୍ ବୁଝରେ କାମ ନେଲା ଆର୍ ଭାବଲା କେମିତି ମୁଇଁ ଝୁକି ଯାଉଛେ ଭାଇ, ଆର୍ ତୁଇ ମୋର୍ ଉପରେ ପାର ହେଇଯା। ଆରୁ ସେ ଛେଲ୍ଟା ସେ ନଈ ପଡ଼ଲା ତଳକେ। ନଈ ପଡ଼ବା ଦ୍ୱାରା ସେ ତାପରେ ଆରେ ଛେଲ୍ଟା ପାର ହେଇଗଲା। ପାର ହେଲା ସେ ଆରେ ଛେଲ୍ଟା, ଆଉ ଖୁସି ଖୁସିରେ ସେ ପାର ହେଇଗଲା। ପାର ହେଇସାରିଲା ପରେ ସେ ଦେଖିଲାର କହିଲା ଭାଇ ବହୁତ ବଢ଼ିଆ, ତୁମର ସୁଜ୍ ବୁଝ୍କେ ମୁଇଁ ମାନିଗଲି। ଇଟା ହିଁ ଆମର ୟାର ମହମ୍ମଦ ତାର ଜିଗର। ସେ ଆର ସାଇଡ଼୍ରେ ଯାଇକରି ଖାଇଲା ପିଇଲା ରହିଲା। ଆର୍ ହେଥିର୍ଲାଗି ଭାବି ଚିନ୍ତି କରି ଆମେ କାମ କରବାର୍ କଥା।